ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ହେଉଛି ସ୍ୱପ୍ନା। ମୁଁ ଆଜି ନେଇ ଆସିଛି ନଡ଼ିଆରେ ଗୋଟେ ସୁନ୍ଦର ରେସିପି। ତ ଚାଲନ୍ତୁ, କେମିତି କ'ଣ ରେସିପିଟି ବନାଉଛି ଆପଣଙ୍କ ସହିତ ସେୟାର କରୁଛି। ନଡ଼ିଆକୁ ଫାଷ୍ଟ ଏମିତି ଛୋଟ ଛୋଟ କରି କାଟି ନେଇଥିଲି। କାଟି ନେଇ ସାରିଲା ପରେ ଗ୍ରାଇଣ୍ଡରରେ ନଡ଼ିଆ ଆଉ ଭେଦେଇକି ରଖିଥିବା ଚାଉଳ ଆଉ ଅଳ୍ପ କିଛି ମସୁର, ରସୁଣ, ଲଙ୍କା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ପେଷ୍ଟଟି ବନେଇ ନେଇଥିଲି। ଦେନ୍ କଢ଼େଇରେ କିଛି ତେଲ ନେଇଥିଲି। ତେଲଟି ଗରମ ହେଇସାରିଲା ପରେ ହାତରେ ଏଇଭଳି ଗୋଲ ଗୋଲ କରି ଛାଣି ନେଇଥିଲି। ଛାଣି ସାରିଲା ପରେ ଏଠି ଆଳୁକୁ କାଟି ତେଲରେ ଛାଣି ଦେଇଥିଲି। ଆଳୁ ଛାଣି ହେଇସାରିଲା ପରେ ତେଲରେ କିଛି କଟା ପିଆଜ ଦେଇ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ପିଆଜଟି ଜରିବା ପରେ ସେଥିରେ ଅଦା, ରସୁଣ, ଲଙ୍କା ପେଷ୍ଟ ଦେଇ ମସଲାଟି କଷି ହେବା ପାଇଁ ଛାଡ଼ି ଦେଇଥିଲି। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମିକ୍ସ ମସଲା ଦେଇ ଟିକେ ଗୋଳେଇ ନେଇଥିଲି। ତାପରେ ପୁଣି ଚିକେନ୍ ପାଉଡ଼ର ଦେଇ ଗୋଳେଇ ନେଇଥିଲି। ମସଲା କଷି ହୋଇଗଲା ପରେ ସେଥିରେ ଭାଜିକି ରଖିଥିବା ଆଳୁ ଦେଇ ଟିକେ ଗୋଳେଇ ଦେଇଥିଲି। ତାପରେ ପୁଣି ପାଣି ଦେଇ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ତରକାରୀ ଟିକେ ଫୁଟିଗଲା ପରେ ସେଥିରେ ଛାଣିକି ରଖିଥିବା ନଡ଼ିଆ ବରାକୁ ଦେଇ ତରକାରୀଟି ରେଡ଼ି କରିଦେଇଥିଲି ଖାଇବା ପାଇଁ। ତ ମୋର ଏଇ ନଡ଼ିଆ ବରା ତରକାରୀ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Thank you for watching.